ପୂର୍ବ ଭିଡିଓରେ ଆମେ ଚୁମ୍ବକ ରହସ୍ୟ ବିଷୟରେ ଜାଣିଥିଲୁ, କିନ୍ତୁ କୋଣାର୍କର କାହାଣୀ ଏତିକିରେ ଶେଷ ନୁହେଁ। କୋଣାର୍କ ସୂର୍ଯ୍ୟ ମନ୍ଦିର କେବେ ସମ୍ପୂର୍ଣ୍ଣ ହେଇନି ବୋଲି କେତେକ ଇତିହାସବିତ୍ ମତ ଦେଇଛନ୍ତି। ଲୋକକଥା ଅନୁସାରେ ମନ୍ଦିର ନିର୍ମାଣ ସମୟରେ ଶିଖରର ମୁଖ୍ୟ ଶିଳା ଲଗାଇବାରେ ଅସୁବିଧା ହେଉଥିଲା। ତାପରେ ଧର୍ମପଦ ନାମକ 12 ବର୍ଷର ଏକ ଛୋଟ ପିଲା ଏକ ରାତିରେ ସମସ୍ୟାର ସମାଧାନ କରିଥିଲା ବୋଲି କାହାଣୀ ଚଳିତ ଅଛି। କିନ୍ତୁ ପରବର୍ତ୍ତୀ ଘଟଣା ଆହୁରି ଅଧିକ ରହସ୍ୟମୟ। କାହାଣୀ ଅନୁସାରେ ରାଜାଙ୍କ କ୍ରୋଧ ଓ ଦଣ୍ଡର ଭୟରେ ସେ ନିଜ ସମୁଦ୍ରରେ ଝାପି ଦେଇ ଜୀବନ ତ୍ୟାଗ କରିଥିଲା। ତଥାପି ଏହି କାହାଣୀ ପାଇଁ ସ୍ପଷ୍ଟ ଐତିହାସିକ ଦସ୍ତାବେଜ ମିଳିନାହିଁ। ଅନେକ ପୁରାତତ୍ତ୍ୱବିତ୍ ଏହାକୁ ଏକ ଲୋକଗାଥା ବୋଲି ମାନନ୍ତି। ବାସ୍ତବ ଇତିହାସ କହୁଛି ପ୍ରାକୃତିକ କ୍ଷୟ, ସାମୁଦ୍ରିକ ନମକଯୁକ୍ତ ହାୱା ଏବଂ ପରେ ଆକ୍ରମଣମାନେ ମନ୍ଦିରର ପ୍ରମୁଖ ଅଂଶକୁ କ୍ଷତିଗ୍ରସ୍ତ କରିଥିଲେ। ବ୍ରିଟିଶ ଶାସନ କାଳରେ ମନ୍ଦିର ଭାଙ୍ଗି ପଡ଼ିବାରୁ ବଞ୍ଚାଇବା ପାଇଁ ଭିତର ଭାଗକୁ ବାଲୁ ଦ୍ୱାରା ପୁରି ଦିଆଯାଇଥିଲା। ଏହା ଏକ ସୁରକ୍ଷା ପଦକ୍ଷେପ ଥିଲା। ତେବେ ପ୍ରଶ୍ନ ଆଜି ମଧ୍ୟ ରହିଅଛି, ଧର୍ମପଦର କାହାଣୀ କେତେ ସତ୍ୟ? କୋଣାର୍କ ସତରେ ଅସମ୍ପୂର୍ଣ୍ଣ ଥିଲା କି? ଇତିହାସ ଓ ଲୋକକଥା ମଧ୍ୟରେ ଥିବା ଏହି ସୀମାରେଖା କୋଣାର୍କକୁ ଆଜି ମଧ୍ୟ ରହସ୍ୟମୟ କରି ରଖିଅଛି। ଆପଣ କ'ଣ ଭାବୁଛନ୍ତି? ଏହା ସତ୍ୟ ନା କେବଳ ଏକ ପ୍ରଚଳିତ କାହାଣୀ? କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।